कृष्ण नाम ନର୍କ କୋଉଠି ସ୍ୱର୍ଗ କୋଉଠି? ନର୍କ ଏ ପୃଥିବୀରେ ଅଛି, ସ୍ୱର୍ଗ ବି ଏ ପୃଥିବୀରେ ଅଛି। ଯଦି ତୁମେ ଭଲ କର୍ମ କରିଥିବ ଏ ପୃଥିବୀରେ ତୁମେ ସ୍ୱର୍ଗର ପରିକା ବାସ କରିବ ଏବଂ ଯଦି ତୁମେ ଖରାପ କର୍ମ କରିଥିବ ନର୍କ ଯନ୍ତ୍ରଣା ଏ ପୃଥିବୀରେ ହିଁ ବାସ କରିକି ଯିବ। ଯଦି ତୁମେ କାହାର କୌଣସି କ୍ଷତି କରିଥିବ ଏ ପୃଥିବୀରେ ତୁମେ ତାର ଖରାପ କର୍ମର ଫଳ ଭୋଗିବ। ଯଦି ତୁମେ କାହାର କୌଣସି ଲାଭ କରିଥିବ କି କାହାର କୌଣସି ଉପକାର କରିଥିବ ତା ଭଲ କର୍ମ ଏଇଠି ତୁମେ ଭୋଗିକି ଯିବ। ସେଥିପାଇଁ କାହାର କୌଣସି କ୍ଷତି କରନ୍ତୁ ନାହିଁ। ସମସ୍ତଙ୍କର କିପରି ଉନ୍ନତି ହେବ ସେଇ କଥା ଚିନ୍ତା କରନ୍ତୁ। ସୋସାଇଟିର କିପରି ଉନ୍ନତି ହେବ, ସମାଜରେ କିପରି ଭଲ ଭଲ ମଣିଷ ସୃଷ୍ଟି ହେବେ, ଯଦି କିଏ ଖରାପ ବାଟକୁ ପଳାଉଛି ତାକୁ କିପରି ଭଲ ମାର୍ଗକୁ ଆଣିବା, ସେଥିପାଇଁ ଏକମାତ୍ର ରାସ୍ତା ହେଉଛି ପ୍ରଭୁଙ୍କ ନାମ ଜପ କର। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ରାଧାକୃଷ୍ଣ। ଏଇ ନାମ ଜପ ହିଁ ତୁମକୁ ଖରାପ ବାଟରୁ ଭଲ ମାର୍ଗକୁ ନେଇ ଆସିବ। ଏଇ ନାମ ଜପର ମହତ୍ଵ ଅଛି। ଯଦି ତୁମେ ନୀତି ପ୍ରଭୁଙ୍କ ନାମ ଜପ କରିବ, ତୁମେ ଯେତେ ଖରାପ କର୍ମ କରିଥାଅ, ଯେତେ ଖରାପ ବାଟରେ ଥାଅ, ତୁମକୁ ଭଲ ମାର୍ଗକୁ ଫେରାଇ ଆଣିବେ ଭଗବାନ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ।